ଦଉନୁ ସେ ବେଗୁରାନ ଡାକିଲୁ ଖାଇଦେ ଆମେ ଟିକେ ପଚାରିଲୁ କାର୍ଡ ଦେଲେ କାର୍ଡ ଆମର କ'ଣ କାର୍ଡ ग्रीन परिवार को आप स्वागत करेंगे आगे तो देखुं ग्रीन परिवार मो परिवार कि मो पनीपरिया आउ मो काम दाम आ बजार जाए देखुं आप देखु आज तो बजार जस्ट आप जहाँ देखी जी भी तो बजार जाइली बजार आ कौन कहि आपको बजार तो जानते यही जो 2 मास चलो मार्केट तो कम से कम माने रेट तो हम निहाती पनीपरिया जी आप जानते तो आज दीटा काकुड़ी जो देखो जस्ट आपको काकुड़ी तो गोटे दीटा देखो तो 2-3 किलो भाया बाहर था काकुड़ी जी भी नहीं जाती काकुड़ी आज तो विशेष काम किसी भी करमी मत लगुच देखी पारे ये वर्षा पाग भी अच्छी टे आम करमी तथा टे जस्ट खाली बिलाती मंदा टे आने विशेष तो ये 2 दिन लगी आपको देखे कहीं मोबाइल पैसा भी सरदेला मुझे जानते तो पैसा जो दिन पकड़े से दिन मोर से दिन या पूरा वीडियो आप जानते कौन पकई को वीडियो तो 21 थिला 21 तो भाविली दीटा आई आज स्टार्ट करा देखिया तो कम मैंने कौन देख पारे ये तो घास भी जबर हो फल भी जी भी आज प्राय तो किसी विशेष कम कर गोटे घास उपाड़ी देख पारे घास उपाड़ी प्लस बजार जो जाती बजार पूरा हाई फाई रेट जी भी पनीपरिया सब कहीं यहाँ आप जानते आ द्वितीय बान ना कौन कहते से द्वितीय बान उषा गला जोटा आप जानते तो से बहुत मैंने कम से कम 100 टका पहुँच नहीं 80 टकर तलू सब जी पनीपरिया ए टू जेड पनीपरिया जी 80 टका तलू होती तो चलो वीडियो भल लगे लाइक करदे आदि आप नुआ देखुता निश्चय सब्सक्राइब कर रखिदेवे ताकि चाषी भाई जस्ट आगे जी तो चलो तो आरंभ करा कौन यहाँ मंदा हाँ मंदा मैंने कौन खाली देखा अल्प अल्प हाणीमी मुझे धरिकी जावा पड़ा मत तो चलो मंदा दीटा हाँ तापर आप कथा पुणी टाइम है खाई पड़ेगा टाइम पुणी पूरा आज जी भी अल्प अल्प जी हाँ देखा तो पाग विशेष ना सेमती वर्षा पाग अच्छे जो हाँ है पाग है लगेगा ना लगेगा नहीं सेमती छाड़देवा तो बनी रही मंदा आईला मंदा हाणी मंदा हाणी कहीं जो वर्षा झड़ियाटा गला तो समदे पोती देसी समान कर देसी तो सही मंदा खाली टिके माने कुड़ीटा टिके धरदवा कथा तो से लगी मुझे देख घास भी हो गलानी ये ठीक है चेष्टा करमी ये खाली 8 दिन गला माने साथे हाणी उठेगा पड़ो आउ सार दे उठेगा पड़ो तेज जाए को घास पारिया ना घास पूरा हो घास हेल्ले किसी डर ना मेन है गच बचाइबा नहीं दरकार तो चलो देखा
ଚେଷ୍ଟା ଚଲେଇଛି ଇଏ ଯେମିତି ଗଛ ବଞ୍ଚେଇବା ପାଇଁ। ଆଉ କମ୍ ସେ କମ୍ ଇଏ 4 ଦାଡ଼ି 5 ଦାଡ଼ି ହାଣି ସାରିନି, ଆଉ 3 ଦାଡ଼ି ଅଛି, ମୁଁ ହାଣିଦିଏ ତାପରେ କଥା ହେବା। କାହିଁକିନା ଇଏ ବର୍ଷା ଯେତିକି ବି ହେଇଥିଲା ପୁରା ସମାନ କରିଦେଲା ବିଲ, ଆଉ ସେ ଉପର ସାଇଡ଼୍ ଲଗା ହେଇଛି ଗଛ କିଛି ବଞ୍ଚିଛି, କିଛି ମରିଯାଇଛି। ଚାଲ ଯେଉଁଟା ମରିଯାଇଛି ସେଇଟା ଆଉଥରେ ଟିକେ ହାଣିକି ପୁଣି ଲଗାଇଦେବା। ତ ବାତ୍ୟା ହଉ ଯାହା ହଉ ଦେଖିବା, ଆମ ପାଇଁ ବାତ୍ୟା କିଛି ନୁହେଁ, ଆମ ପାଇଁ ଖରା କିଛି ନୁହେଁ, ତ ବର୍ଷା ବି କିଛି ନୁହେଁ। ଚାଲ ଏମିତି ଦେଖିବା, କେଉଁଠି ଖାଲି ଟିକେ ଖାଲି ତାଞ୍ଚି ଦେଉଛି ନା, ଯେଉଁଠି ଗଛ ଲଗାଇବା ସେଇଠି ତାଞ୍ଚି ଦେଉଛି। ତ ମନେର ଦେଖିବା, ପୁଣି ହାଣିଦିଏ ତାପରେ କଥା ହେବା। ଖାଇକି ମୁଁ ଆସାଇନି, ତ କମ୍ ସେ କମ୍ ବର୍ତ୍ତମାନ ଟାଇମ୍ ବି 12:30 ପାଖାପାଖି ହେଇଗଲାଣି। ତ ଭାବିଲି ଜଷ୍ଟ ମୁଁ ଆପଣଙ୍କୁ ଏଇଠି କଥା ହେଇକି ବନ୍ଦ କରିବି ଭିଡ଼ିଓ, କାହିଁକିନା ମୋର ବି ଭାରି ବ୍ୟସ୍ତ ଥିନି। ଆଉ ବ୍ୟସ୍ତ ମାନେ କ'ଣ, ଆମର ଜାଣିଥିବେ ପରଦିନ ଛୁଆଙ୍କର ମାନେ 21 ହେଉଥିଲା, ତ ଟାଇମ୍ ବି କିଛି ଦେଇପାରିନି ମୁଁ ଆପଣଙ୍କୁ ବି। ତ ଚାଲ ଏଇଠି ମୋତେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ଜଷ୍ଟ କାଲି ଆପଣଙ୍କ ସହିତ କଥା ହେବା ପାଇଁ ଯାଉଛି। ତ ଦେଖ ଆଜିକୁ ଟମାଟୋ ବର୍ତ୍ତମାନ ଚାରା ଯେତିକି ବି ଦିନ ହେଇଗଲାଣି, ମାସେଠୁ ଅଧିକ ହେଇଗଲାଣି କମ୍ ସେ କମ୍। ଯେତିକି ବି ସାର ଦେଇନି ବୋଲି ବହୁତ ଛୋଟ ରହିଛି। ତ ସେ କଥା ନୁହେଁ, କଥା ହେଉଛି ଦେଖନ୍ତୁ, ଆପଣ ଯଦିଓ ଚାଷୀ ହେଇଥାନ୍ତି ଜାଣିଥିବେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆମର ଓଡ଼ିଶାରେ ଦେଖିବେ ତ ବର୍ତ୍ତମାନ ଯେଉଁମାନେ ଟମାଟୋ ବି ଚାଷ କରିଛନ୍ତି, ଆପଣ ଯଦି ଚାଷ କରିଥାନ୍ତି ତ ଆପଣମାନଙ୍କ କତିରୁ କିଛି ଆସିଥିବ ପ୍ରକୃତ ଚାଷୀ ବୋଲିକା, ଚାଷୀଙ୍କୁ ଚିହ୍ନଟ ବି ହେଉଛି ଯେଉଁମାନେ ଟମାଟୋ ଚାଷ କରୁଛନ୍ତି। ଆମର ଯେଉଁ ଆଦିବାସୀ, ଆପଣ ଜାଣିଥିବେ ଆଦିବାସୀରେ ଯେଉଁମାନେ ଚାଷ ଇଏର ପକାଉଛନ୍ତି, ଯେଉଁମାନେ କାଗଜପତ୍ର ବି ମାନେ କିଛି ଚାଷୀ ସାହାଯ୍ୟ ପାଇଁ। ତ ଦେଖନ୍ତୁ ବର୍ତ୍ତମାନ କହିବାକୁ ମାନେ ମୋତେ ବି ଇଏ ଲାଗୁଛି ଆପଣମାନଙ୍କ ପାଖକୁ, କାହିଁକିନା ଏଥିପାଇଁ ମୁଁ କୁହେ ସବୁବେଳେ ମାନେ ଚାଷୀଙ୍କୁ ସାହାଯ୍ୟ କରୁଥିବେ, ଯିଏକି ଆପଣମାନଙ୍କ ସାହାଯ୍ୟରେ ହିଁ ଆମେ ମାନେ ଆଗକୁ ଚାଷ କରିପାରିବା। ତ ଚାଲ, ତ ଟମାଟୋ ଚାଷରେ କ'ଣ ହେଇଛି ନା, ବର୍ତ୍ତମାନ ଆମର କାଗଜପତ୍ର ଯେତିକି ବି ଲୋକମାନେ ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା ଟମାଟୋ ଚାଷ ଯେଉଁମାନେ କରିଛନ୍ତି, ମୁଁ ତ କରିମିନି। କାହିଁକିନା ଆପଣ ଜାଣିଥିବେ କାହିଁକି ମୁଁ ଏଇ ୟୁଟ୍ୟୁବ୍ ଫେସବୁକ୍ରେ କାହିଁକି ଆସୁଛି। ମୁଁ ମୋର 2 ଏକର ଜମି ହେଇକି ବି ମାନେ କାଗଜପତ୍ର ବନେଇବାକୁ ଗଲେ ମୋତେ 2-3 ମାସ ଦୌଡ଼ିବା, ଖାଲି କାଗଜପତ୍ର ମାନେ ସେ ଅଫିସ୍ ପଛରେ ହିଁ ଦୌଡ଼ିବାକୁ ପଡ଼େ ମୋତେ। ସେଥିଲାଗି ମୁଁ କାଗଜପତ୍ର ଏଯାଏଁ ଦେଇନି, ଆଉ ଦେବାକୁ ବି ଚାହୁଁନି। କାହିଁକିନା ଯେବେ ଆପଣମାନେ ଯେବେ ମୋତେ ସାହାଯ୍ୟ করে ଉପରକୁ ଯେ ପର୍ଯ୍ୟନ୍ତ ମାନେ ଉପରକୁ ମାନେ ଚାଷୀ ଯେ ପର୍ଯ୍ୟନ୍ତ ଉପରକୁ ନ ଉଠିଛି ସେ ପର୍ଯ୍ୟନ୍ତ ମାନେ ମୁହଁ ଖୋଲି କାହାକୁ କହି ହେବନି। ସେଥିଲାଗି ମୁଁ ଏଇ ଭିଡ଼ିଓ ସବୁ କରିବାକୁ ଚାହୁଁଥିଲି। ଆଉ ଏସବୁ ଆଜି ତ ବିଲାତି ଚାଷ ବର୍ତ୍ତମାନ ତ ଆରମ୍ଭ ଚାଲିଛି ଓଡ଼ିଶାରେ ବି। ଆପଣ ଦେଖିବେ ମାନେ ଯେଉଁମାନଙ୍କର ବିଲ ବି ଅଛି ସେମାନେ ଠିକ୍ରେ ସରକାରଙ୍କ ସାହାଯ୍ୟ ବି ପାଇପାରୁନାହାନ୍ତି। ଇଏ ହେଲା ସରକାର ଭଲ, ସରକାର ଜାଗାରେ ଭଲ ଅଛି। ଆପଣ ଜାଣିଥିବେ ସମସ୍ତେ ଯେତିକି ମାନେ ମୁଁ ଯାହା ଦେଖିପାରୁ ମାନେ ଆଦିବାସୀ ଲୋକ ଯେତିକି ବି ମାନେ ଆଗରେ ଯେଉଁ ବଡ଼ ବଡ଼ିଆ ଲୋକ ରହୁଛନ୍ତି ଯେତିକି ବି, ତ ସେମାନେ ସବୁ ହଡ଼ପ କରୁଛନ୍ତି ଯେତିକି ବି ମାନେ ଚାଷୀ ଭାଇମାନଙ୍କୁ। ଆପଣ ଜାଣିଥିବେ କି ନାହିଁ, ଦେଖନ୍ତୁ ଆଦିବାସୀ ମାନେ ଯେଉଁମାନେ ଆଦିବାସୀ ଆପଣ ଦେଖୁଥିବେ, ଯଦି ଦେଖିବେ ହରେକ ମାନେ ପ୍ରତ୍ୟେକ ଜାଗାରେ ମାନେ ଓଡ଼ିଆଙ୍କ ଯେତିକି ଓଡ଼ିଆ ଚାକିରି ବାକିରି କରୁଛନ୍ତି ଯେଉଁମାନେ, ଆଗେ ପଇସା ମାଗିବେ, ନହେଲେ ଆଗେ ଯାହାନେ ଗୋଟେ ମାଗିବେ, ତାପରେ ଏମିତି ସବୁ ହଡ଼ପ ମାନେ ଗରିବ ଲୋକଙ୍କୁ ଏମିତି ହଡ଼ପ ଚାଲିଛି। ତ ଚାଲ ଆଜି ବିଶେଷ କରିବାକୁ ଏଠି ଚାହୁଁନଥିଲି, ତ ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍ କରିଦେବେ। ଆଉ ଆଜିଠୁ ମାନେ ଭିଡ଼ିଓ ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି କ'ଣ କରିବେ, ଯଦି ଫେସବୁକ୍ ଦେଖୁଥାନ୍ତି ଫଲୋ କରିଦେବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଥାନ୍ତି ତାହେଲେ କ'ଣ କରିବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲ ଚାଷୀମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବା ପାଇଁ ଜମା ପଛେଇବେ ନାହିଁ, କାହିଁକିନା ଚାଷୀ ବଞ୍ଚିଲେ ଆମେ ବଞ୍ଚିବା।